ବଦଳିଲେ ପଶ୍ଚିମବଙ୍ଗ ପୋଲିସ ଡିଜି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ରାଜ୍ୟର ଡିଜିପି ବୀରେନ୍ଦ୍ରଙ୍କ ବଦଳି କରିଛନ୍ତି। ଡିଜିପି ବୀରେନ୍ଦ୍ରଙ୍କ ସ୍ଥାନରେ ଆଇପିଏସ୍ ପି ନିରଜନୟନଙ୍କୁ ନିଯୁକ୍ତି ଦିଆଯାଇଛି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ପି ନିରଜନୟନ। ତେବେ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ଦୃଷ୍ଟିରେ ରଖିଲେ ନିର୍ବାଚନ ଆୟୋଗଙ୍କର ଏଭଳି ଏକ ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ଡିଜିପି ବୀରେନ୍ଦ୍ରଙ୍କୁ ନିର୍ବାଚନ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଜଡ଼ିତ କୌଣସି କାମର ଦାୟିତ୍ୱ ଦିଆଯିବ ନାହିଁ।